ମୁଖ୍ୟମନ୍ତ୍ରୀ ଏକ ଐତିହ୍ୟ ପଦଯାତ୍ରାରେ ନେତୃତ୍ୱ ନେଇଥିଲେ। ଇଏ ଐତିହ୍ୟ ପଦଯାତ୍ରା ପ୍ରଭୁ ଲିଙ୍ଗରାଜ ମନ୍ଦିରରୁ ବାହାରି କେଦାର ଗୌରୀ ମନ୍ଦିର ପାଖେ ସମ୍ପୂର୍ଣ୍ଣ ହେଲା। ଏଥିରେ ଯୋଗ ଦେଇଥିବା ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକଗଣ, ମୁଖ୍ୟ ଶାସନ ସଚିବ, ଲୋକସମ୍ପର୍କ ବିଭାଗର ସଚିବ ଏବଂ ସମସ୍ତ ଅଧିକାରୀ, ସମସ୍ତ ସଚିବମାନେ, ଭୁବନେଶ୍ୱରର ମେୟର, ସମସ୍ତ କାଉନ୍ସିଲର, ଉପସ୍ଥିତ ଥିବା କର୍ପୋରେଟରମାନେ, ସମସ୍ତେ ସହଯୋଗ କରିଥିବା ମିଶନ ଶକ୍ତିର ମା'ମାନେ, ଓଡ଼ିଶା ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ, ସ୍କୁଲ କଲେଜର ଯୋଗ ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ରାଜ୍ୟ ସରକାର ଜୟ ହିନ୍ଦ ଜଣାଉଛି। ଆମେ ଜାଣିଛେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ପ୍ରତି ଘରରେ ତ୍ରିରଙ୍ଗା ଉଡ଼ିବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ଅଛି ସମସ୍ତଙ୍କ ଘରେ ତ୍ରିରଙ୍ଗାକୁ ଉଚ୍ଚା ଉଡ଼ାଇବା ପାଇଁ। ସମସ୍ତଙ୍କୁ ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ନିଜ ଘରରେ ତ୍ରିରଙ୍ଗା ଉଡ଼ାଇ ନାହାନ୍ତି ତୁରନ୍ତ ଆଜି ତ୍ରିରଙ୍ଗାକୁ ଉଡ଼ାଇବା କଥା। ଜାତୀୟ ସମ୍ମାନ, ଆମ ତ୍ରିରଙ୍ଗା ଯେତେ ଉଚ୍ଚା ଉଡ଼ିବ ଭାରତୀୟମାନଙ୍କର ସାନ ମାନ ସେତେ ଅଧିକ ବଢ଼ିବ। ଭାରତ ମାତା କି ଜୟ। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।